ନାରୀ ପରିପୂର୍ଣ୍ଣା ଏକ ପୂର୍ଣ୍ଣ ପରିପ୍ରକାଶ। ସେ ବି ମଣିଷ, ସ୍ୱାଭିମାନର ଅସମ୍ମାନ ତା ପାଇଁ ବେଦନା ସମ ଏବଂ ଏକ ସାମାଜିକ ସମରସତା ସମ୍ପନ୍ନ ସାଥୀର ଅଭାବରେ ସେ ନିଜର ଅଭିବ୍ୟକ୍ତି ପ୍ରକାଶ କରେ। ମୋର କବିତାର ଶୀର୍ଷକ ଅଭିବ୍ୟକ୍ତି। ଗତ ରାତିରେ ଅସରାଏ ବର୍ଷା ପରେ ଅନୁଭବର ଚୌହଦି ଡେଇଁ ପ୍ରକୃତିସ୍ଥ ହେଲା ଚେତନାର ଶିଖା। ମନର କହ ତୁଷାର ସମ ଦୂର ପାହାଡ଼ ଉହାଡ଼ରେ ଲୁଚିଗଲା ବୋଧେ। ମନର କହ ତୁଷାର ସମ ଦୂର ପାହାଡ଼ ଉହାଡ଼ରେ ଲୁଚିଗଲା ବୋଧେ। ଯୁଗ ଯୁଗର ଯାତନା ଅପମାନ ଲାଞ୍ଛନା ନିଜ ଖୁଆଡ଼ରେ ନିଜେ ଅପସରି ଯାଉଥିବା ଆତ୍ମପ୍ରକାଶର ସତେଜ ଯୋଛନା ପୁଣି ଥରେ ପୂର୍ବପରି ତା ହାତ ମୁଠାରେ, ତା ନିଜ ନିୟନ୍ତ୍ରଣରେ। କେତେ ବା ସହନ୍ତା ସେ ସର୍ବଂସହା ନୁହେଁ ସେ ଯେ ମାଟିର ମଣିଷ। କେତେ ବା ସହନ୍ତା ସେ ଯେ ସର୍ବଂସହା ନୁହେଁ ସେ ଯେ ମାଟିର ମଣିଷ। ଅନୁଭବ ତା ସ୍ଥିତି ଓ ସରସତା ଜୀବନର ମୂଳ ଆଧାର। ଅକୁହା ବେଦନା ନିରୀହତାର ଦ୍ୱିଧାର ସଂସାର କପାଳେ ଫୁଟି ଦିଶିଲା ବୋଲି ସେ ଏବେ ଅସାର ଅଳିକ କଳଙ୍କର ଇସ୍ତାହାର। ସେ ନାରୀ ନବପଲ୍ଲବର ବାରିଧାରା। ଲୋଡ଼ା ନାହିଁ ତା ପାଇଁ ତୁମ ପରିଚୟ ପୁରସ୍କାର। ତା ପାଇଁ ତା ନିରୁତ ଅନୁଭବ ଶ୍ରେୟସ୍ କର।